सुधुरीबा ड्रेनेज व्यवस्था राजधानी रे छात्रर मृत्यु परे चेतिछंती सरकार निबुज हेबो मुकुला ट्रेन ड्रेनेज समस्या समाधान पई खर्च हेबो 300 कोटी टंका नगर उन्नयन विभाग रो स्थायी कमिटी बैठक रे होईछि एहि निष्पत्ति एहा कुनी अमर स्वतंत्र आलोचना ड्रेन पई डिजाइन पंद्रह वर्ष छात्र मृत्यु परे चेतिले सरकार राज्य थिबा समस्त ड्रेन डिजाइन बदलिबो नगर उन्नयन विभाग स्थायी कमिटी बैठक रे एही निष्पत्ति निया जायछे आउ ड्रेनेज समस्या समाधान पई खर्च हेबो 300 कोटी टंका आउ अग्राधिकार भितरे मुकुला ड्रेन को निबुज कराजिबो फोकस रहिबो कटक एवं भुवनेश्वर राजधानी रे मोट 800 किलोमीटर ड्रेन रहिछे 800 रु 300 किलोमीटर ड्रेन मुकुला पड़िछे अनेक समय समस्या सृष्टि करुछि मुकुला ड्रेन राजधानी रे 6 वर्ष रे 7 जीवन जाइछि 2019 रे 1000 कोटी रो पैकेज घोषणा करथिले मुख्यमंत्री राजधानी रो ड्रेनेज व्यवस्था सुधारिबा को घोषणा करथिले मुख्यमंत्री तबे 2018 रे ड्रेन सफाई कहि 153 कोटी रो डीपीआर प्रस्तुत करथिला बीएमसी तथापि केउटी रहिछ असुविधा ताहा त बड़ प्रश्न किंतु बड़ कथा हला सरकार चेती छंती जन 15 वर्ष पिलार जीवन गला परे सरकार अधिक आक्टिव होती 300 कोटी रा पैकेज घोषणा कर खूब शीघ्र मुकुला ड्रेन उपरे स्लाब पड़ी तबे संपर्क में अधिक आलोचना करने आम सह स्टूडियो अच्छा इंजीनियर ललित पटनायक जल संपद विशेषज्ञ एवं आम सहित रही पीयूष राउत टाउन प्लानर ललित सर आपण आलोचना आरंभ करने को चाहिए जो भाव सरकार चेती अंत पक्षे आउ जीवन जीवनी यह आशा रखा सरकार चेती बहुत भल कथा आम यही विषय भी बहुत थर मानते 5 दिन कौच दिस शुड बी एन आई ओपनर फॉर द गवर्नमेंट गवर्नमेंट या फोकस करूनी भुवनेश्वर को स्मार्ट सिटी हेला पर भी जो फोकस करूनी सेटा फोकस कर 300 कोटी दे ड्रेन को रीडिजाइन करेंगे सेटा भी मुझेदी ड्रेन टाक एक्चुअली जलर जो परिमाण वर्षा जो होची से परिमाण हिसाब से करिया कथा नॉर्मली जो ड्रेन गुड़ा आगु थिला एनएससी टाइम रे म्युनिसिपल टाइम रे से ड्रेन टाक खाली से मैंने साइड रे कंक्रीट कर देखते जहाँ फल कि से जहाँ भी पानी माटी भेजुला सेटा भी कमीगला अराउंड 20-30% एनिवे ड्रेन टाक जो डिजाइन करम सब बेसी वर्षा जितने हूँ भुवनेश्वर से कैलकुलेट कर ड्रेन डिजाइन हवा कथा सब बेसी वर्षा केत धरतु ये गत 12-13 तारीख दिन 185 mm वर्षा है आम धरतु भाविया जे 200 mm वर्षा हो से 200 mm नहीं वर्षा हम बोली भाविया मुझे गोटे कैलकुलेसन कर आगु जो थी यूनिट 1, 2, 3 एमती गोटे स्क्वायर किलोमीटर सब जगह सो भुवनेश्वर हूँ टोटाल 186 स्क्वायर किलोमीटर जगार भुवनेश्वर अच्छी एक्सटेंडेड कथ कहूनी भुवनेश्वर जोटा कि 67 वार्ड अच्छी तो गोटे स्क्वायर किलोमीटर मुझे कहते आप यूनिट 2 हो कि यूनिट 3 हो गोटे स्क्वायर किलोमीटर जगह जदि 185 तर 200 mm वर्षा हे तो कैसे जल आकलन हम जदि से हम तो जल आकलन हम अराउंड 1,20,000 मीटर क्यूब ताकि जदि आम करदे जी जल जो है से फ्लो केते कर आम फ्लोटा फुट्रे ना क्यूसेक इज ए स्टैंडार्ड डिजाइन मुझे कैलकुलेट दी क्यूसेक हूँ आम 49 फिट क्यूसेक पा कंटिन्यूअसली दिन जाक जीवन जल कौट रही सो 49 फिट जीवन गोटे ड्रेन मिनिमम 7 फुट रहा आज्ञा तो गोटे यूनिट रल जी आम 200 mm वर्षा होती 7 फुट/7 फुट ड्रेन जबार अच्छे आम जो वार्ड अच्छी आप देखते आम 67 वार्ड अच्छे टोटाल है 186 स्क्वायर किलोमीटर गोटे वार्ड में आभरेज पड़ू जदि से डिजाइन में करेंगे भुवनेश्वर वाला 2.73 स्क्वायर किलोमीटर गोटे गोटे वार्ड में पड़ो सो 2.73 स्क्वायर किलोमीटर में एमती 7 फुटिया ड्रेन मानने जोटा कि सब ड्रेन मानने मेन ड्रेन जो 10-13 अच्छी ताकि लगे तो गोटे वार्ड में मिनिमम 3 टी बड़ ड्रेन से भाया हवा दरकार आम फैक्टर ऑफ सेफ्टी ना 200 mm बेस वर्षा पर तेणु मिनिमम 6टा ड्रेन हम तो गोटे वार्ड में मिनिमम 6टा ड्रेन हम 7 फुट/7 फुट बड़ ड्रेन कथा मुझे कहूँ जो बड़ 10टा ड्रेन अच्छी आगू से जहाँ शुणी से आउ 3टा ड्रेन ए ए नाम 8A 7A एमती करो 13टा जो बड़ ड्रेन हम
ସେ ବଡ଼ ଡ୍ରେନ୍ରେ କେତେ ଜଳ ପ୍ରବାହିତ ହେବ ଏଇ ସବୁ ୱାର୍ଡ଼ ଯଦି ଆସିବ ତାହେଲେ ବଡ଼ ଡ୍ରେନ୍ରେ ଜଳ ଭୁବନେଶ୍ୱରରେ ୱାଟର୍ ହାର୍ଭେଷ୍ଟ ହେବ 7,867 lakh feet cube ହେବ ତ ଗୋଟେ ଗୋଟେ ବଡ଼ ଡ୍ରେନ୍ରେ ଯିବ ଇଚ୍ ବିଗ୍ ଡ୍ରେନ୍ରେ 2,622.6 lakh feet cube ଯିବ ତାହେଲେ ଫ୍ଲୋଟା କେତେ ହେବ ଦିନ ଯାକ ଯିବ ନା ପର୍ ସେକେଣ୍ଡ ଫ୍ଲୋ ଫ୍ଲୋ ହେବ ଆରାଉଣ୍ଡ 3,034 cubic ତ 3,034 cubic ନେବା ପାଇଁ ଆମର ଡ୍ରେନ୍ଟାକୁ 30 feet 10 feet ଡିଜାଇନ୍ କରିବାକୁ ପଡ଼ିବ ମିନିମମ୍ 30 feet ୱାଇଡ଼୍ରେ ଯେଉଁ ଯେଉଁ ଜାଗା ଗୁଡ଼ା ଥିଲା ଆମର ଭୁବନେଶ୍ୱର ହେଇଛି କ'ଣ ମୁଁ କହୁଛି ଆପଣ ଦେଖନ୍ତୁ ବାଟା ପାଖରେ ଯେଉଁ ଥିଲା ସେଇଟା ଗୋଟେ ବଡ଼ 40 ଫୁଟିଆ ଡ୍ରେନ୍ ଥିଲା ତାକୁ ବାଟା ପାଖରେ ସେ ଆଉ ଟିକେ ଟିକେ ମାଡ଼ି ମାଡ଼ିକି ସେ ଡ୍ରେନ୍ଟାକୁ କମେଇକି ସେ 7 ଫୁଟ କରିଦେଲେ କଂକ୍ରିଟ୍ କରିକି ମାନେ ସେ ଭାବୁଛନ୍ତି କଂକ୍ରିଟ୍ କରିଦେଲେ ବେଶୀ ପାଣି ଫ୍ଲୋ କରିପାରିବ କିନ୍ତୁ ନୁହେଁ ସେଇଟା ଅସୁବିଧା ଆପଣ ଆପଣଙ୍କୁ ତାକୁ ମାନେ କେନାଲ ଟାଇପ୍ର କରିବାକୁ ପଡ଼ିବ ବଡ଼ ବଡ଼ ଡ୍ରେନ୍ ଗୁଡ଼ାକ କେନାଲ ସିଷ୍ଟମ୍ରେ କଲେ କ'ଣ ହେବ ମାଟିଟା ମାଟି ରହିବ ଦୁଇ ସାଇଡ଼୍ରେ ୱାଲ୍ ରହିବ ପୁରାଟା କଂକ୍ରିଟ୍ କରିଦେଲେ ପାଣି ଭେଦିବନି ବିଲକୁଲ ତେଣୁ ପାଣି ଭେଦିବା ଦରକାର ପାଣି ଭେଦିଲେ ଆମର ପାଣି ଜଳ ସଂଖ୍ୟା କମ ଜଳ କ୍ୱାଣ୍ଟିଟି କମିବ ଆଉ ଆମର ୱାଟର୍ ବି ଡିସ୍ଚାର୍ଜ ହେବ ତେଣୁ ବଡ଼ ବଡ଼ ଡ୍ରେନ୍କୁ ଜମା ତଳେ କଂକ୍ରିଟ୍ ଫଙ୍କ୍ରିଟ୍ ନ କରିକି ପୁରା ନାଳ ଭଳିଆ ଯେମିତି କେନାଲ ସିଷ୍ଟମ୍ କେନାଲ ସିଷ୍ଟମ୍ରେ କର୍ଭ କରିବାକୁ ନେବାକୁ ପଡ଼ିବ ଆଉ ସେଇଟାକୁ 30 ଫୁଟ ମିନିମମ୍ 30 ଫୁଟରେ 10 ଫୁଟ ଯଦି 40 ଫୁଟ କରିବାରେ ଭଲ 7 ଫୁଟ ପାଣି ଯିବ 30 ଫୁଟ କଲେ 10 ଫୁଟ ଉଚ୍ଚରେ ପାଣି ଯିବ ଏଇ ଯେଉଁ ଟୋଟାଲ୍ ମୁଁ କହୁଛି ଯେଉଁଟା ଲଘୁଚାପ ଜନିତ ବର୍ଷା ହେଉଛି 200 mm ସେଇଥିପାଇଁ ଏଇଭଳିଆ ଡିଜାଇନ୍ କରିବାକୁ ପଡ଼ିବ ତାହେଲେ କ'ଣ ହେବ ତାହେଲେ ଆମର ଏଇ ଯେଉଁ ଜଳବନ୍ଦୀ ସମସ୍ୟାଟା ହେବନି ଦେଖନ୍ତୁ ଯେଉଁ ପିଲାଟା ମରିଗଲା ସେଇଟାକୁ ମୁଁ ପୁରା ନିରୀକ୍ଷଣ କରିଛି ସେଠି ଗୋଟେ ପୁଲ୍ ହେଇଯାଏ ପାଣିଟା ସେଇଟା ଯେହେତୁ ଲୋ ଲ୍ୟାଣ୍ଡ ପୁଲ୍ ହେଇଯାଏ ସେ ସେଇ ବାଟେ ସେ ପିଲାଟା ସଦାବେଳେ ଯାଉଛି ଦେଖନ୍ତୁ ପିଲାଟା ବି 15 ବର୍ଷର ଷ୍ଟ୍ରଙ୍ଗ ଆଣ୍ଡ ସାଉଣ୍ଡ ସେ ପଡ଼ିକି ଡ୍ରେନ୍ରେ ଗଲା କେମିତି ସେଇଟା ସେଇ କାରଣଟା ଖୋଜୁଥିଲି ମୁଁ କାଲି ଦେଖନ୍ତୁ ସେ ପିଲାଟି କ'ଣ କରି ସେ ଯେଉଁ ଡ୍ରେନ୍ରେ ସେ ଯେଉଁ ପାଣି ଯେଉଁ ଡ୍ରେନ୍ ଆଉ ଏ ପାଣି ସମାନ ହେଇଛି ସେ ଯାଇଛି ସେ 2-3 ଫୁଟ ପାଣି ଅଛି କାରଣ ସେ ଯେଉଁ ଦେଖଣାରେ କହିଲେ ଯେ ପିଲାଟା ସାଇକେଲ ଯାଉଥିଲା ପଡ଼ିଗଲା ସାଇକେଲଟା ପାଣି ଖସିଲା ପରେ ଜଣାପଡ଼ିଲା ତ ମାନେ ପାଣି ଖସିଲା ପରେ ଯଦି ସାଇକେଲ ଜଣାପଡ଼ିଲା ତାହେଲେ ପାଣି ସେଠି 3 ଫୁଟ ଉଚ୍ଚା ଥିଲା ସେ ସାହସ କରି ଚାଲିଗଲା ଖସିଗଲା ପରେ କ'ଣ ହେଇଛି ସେ ଯେଉଁ ପୁଲ୍ ପାଣିଟା ଯାଉଛି ସେ ଫାଇନାଲି ଗୋଟେ କ୍ଲୋଜ୍ କଲଭର୍ଟକୁ ଯାଉଛି ତେଣୁ ଆଚ୍ଛା ଆଉ ଜଣେ ୟଙ୍ଗ ପିଲାଟା କହିଲା ଯେ ଆମେ ଦେଖିଲୁ ଆମେ ପୁଣି ଦୌଡ଼ି ଗଲୁ କିନ୍ତୁ ଆଉ ତାକୁ ଧରିପାରିଲୁନି ସେ ଖସିଗଲା ତା'ମାନେ କ'ଣ ହେଲା ତା'ମାନେ ସେ ଜଳରେ ସେ ଯାଇକି ଦେଖନ୍ତୁ ଗୋଟେ କ୍ଲୋଜ୍ ଡ୍ରେନ୍ ଯେତେବେଳେ ପାଣିଟା ଯିବ ସେ ଗୋଟେ ସକ୍ସନ୍ରେ ଯିବ ସେ ଗୋଟେ ଭଙ୍ଗୁରୀ ଟାଇପ୍ରେ ଯିବ ସେ ଗୋଟେ ଫୋର୍ସରେ ଯିବ ମାନେ ଖାଲି ନର୍ମାଲ୍ ପାଣି ଫ୍ଲୋ ହେଉନି ସେ ସେଇ ସକ୍ସନ୍ରେ ସେ ଟାଣି ହେଇଯାଇଛି ମାନେ ସକ୍ସନ୍ଟା ମୁଁ କହୁଛି କେମିତି ଯେଉଁ ଗୋଟେ ପୁଲ୍ ଥିବ ଯଦି ଗୋଟେ ଜାଗାରେ ଏକ୍ସଟେଣ୍ଡେଡ୍ ନଳାଟେ ଥିବ ତେଣୁ ତୁମର ସପୋଜ୍ ୱାଶ୍ ବେସିନ୍ରେ ଯଦି ଆପଣ ପାଣି ଭର୍ତ୍ତି କରିଦେବେ ଆପଣ ଗଞ୍ଜି ଫଞ୍ଜି କରି ସଫା କହୁଛନ୍ତି ତା'ପରେ ଛାଡ଼ିଦେବେ ସେ ଗୋଟେ ସାଉଣ୍ଡ ହେବ ଆଉ ଗୋଟେ ବୁଲି ବୁଲିକି ପାଣି ଯିବ ତ ସେଇ ଯେଉଁ ଫୋର୍ସ ସକ୍ସନ୍ ଫୋର୍ସ ଯିବ ସେ ନଳାରେ ସେ ସକ୍ସନ୍ ଫୋର୍ସ ସେ ପିଲାଟା ଟାଣି ହେଇ ଚାଲିଗଲା ନହେଲେ ସେ ଯେଉଁ ଆର ପିଲାଟା ୟଙ୍ଗ ପିଲାଟା ଯାଇଥିଲା ସେ ତାକୁ ଧରିପାରିଥାନ୍ତା ସୋ ଏଇଗୁଡ଼ାକ ପୁଲ୍ ଇଜ୍ ଭେରି ଡେଞ୍ଜରସ୍ ଏଇସବୁଗୁଡ଼ା ଦେଖିକି ସେମାନେ ସବୁ କରିବା କଥା ବିଲକୁଲ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲା ଇଞ୍ଜିନିୟର ହିସାବରେ ଆପଣ ଗୋଟେ ଫ୍ରେମ୍ ଦେଲେ ଯେ କ'ଣ ହେଲେ ଭଲ ହେବ କ'ଣ ହେବା ଦରକାର ପଡ଼ୁଛି ପିୟୁଷ ରାଉତ ସାର୍ ଏସବୁ ଯଦି ଆମେ କରିଦେବା ଲଳିତ ସାର୍ ଯେଉଁ କଥା କହିଲେ ଯେ କେତେ ଡ୍ରେନ୍ ହେବା କଥା କେତେ ଫୁଟ୍ ରହିବା କଥା କେତେ ଗଭୀର ରହିବା କଥା ଏସବୁ ହେଇଗଲେ ଆଉ ଅଘଟଣ ଘଟିବନି ଆମ ଡ୍ରେନ୍ ଡିଜାଇନ୍ ଠିକ୍ ହେଇଯିବ ସେଇଟା ଇଞ୍ଜିନିୟରିଂ ପଏଣ୍ଟ ହିସାବରେ ବହୁତ ପରଫେକ୍ଟ ହେଇପାରେ ଟପୋଗ୍ରାଫି ଯେଉଁ ଇଏରିକା ଦେଖି ଯଦି କରିବେ ଠିକ୍ କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ଆମର ମୁଁ ଯେଉଁଟା ଆଗରୁ ବି କହିଆସିଛି ଆପଣ ଦେଖନ୍ତୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ରେ ବି ଜଳ କଥା କହିଲେ ବହୁତ ଲୋକ ବୁଝି ନପାରନ୍ତି ମୁଁ ଟ୍ରାଫିକ୍ ଏକ୍ଜାମ୍ପଲ୍ କହୁଛି ଆପଣଙ୍କ ଏଜି ଛକରେ ଯଦି ଟ୍ରାଫିକ୍ ପୋଷ୍ଟ ନଥିବ ସବୁ ଗାଡ଼ି ଯାଇପାରିବ ଆପଣ ବହୁତ ଗାଡ଼ି ଆକ୍ସିଡେଣ୍ଟ ହେବ ବହୁତ ଗାଡ଼ି ସମସ୍ୟା ହେବ ବିଭିନ୍ନ ଜିନିଷ ହେବ କିନ୍ତୁ ଆପଣ ଚାହୁଁଛନ୍ତି କ'ଣ ସେଇ ଜାଗାରେ କିଛି ସମୟ ଟ୍ରାଫିକ୍ଟାକୁ ଅଟକାଉଛନ୍ତି ଦେନ୍ ଅଦର ରୋଡ଼୍ ଛାଡ଼ୁଛନ୍ତି ବିଭିନ୍ନ ଆଡ଼େ ସବୁ ଚ୍ୟାନେଲାଇଜ୍ ହେଉଛି ସେମିତି ଆମର ପ୍ରୋବ୍ଲେମ୍ କ'ଣ ହେଇଛି ଜଳ ୱାଟର୍ ରିଲେଟେଡ୍ ଇସ୍ୟୁ ହେଇଛି ଆମେ କ'ଣ କରୁଛୁ ଯେଉଁ ବର୍ଷା ଯେତେବେଳେ ହେଉଛୁ ଆମେ ଇମିଡ଼ିଏଟ୍ଲି ଚାହୁଁଛୁ ପାଣିଟା ଫ୍ଲୋ କରିକି ପଳାଉ ଗଙ୍ଗୁଆକୁ ଯାଉ କି ଆମର କୁଆଖାଇ ଯାଉ ଦୟାନାରୀ ଯାଉ ଯୁଆଡ଼େ ଯାଉ ଯାଉ କିନ୍ତୁ ସିଟି ବାହାରକୁ ସ୍ଲୋପ୍ରେ ହେଉ କି ଯେଉଁଥିରେ ପମ୍ପିଙ୍ଗ ହେଉ ଯାହା ହେଉ କରି ଆମେ ଛାଡ଼ିବାକୁ ଚାହୁଁଛୁ ସେଇଟା ହେଉଛି ମେଜର୍ ମିଷ୍ଟେକ୍ ଆମର ଯେତେ ୱାର୍ଲଡ ୱାଇଡ଼୍ ଯେତେ ସିଟିମାନଙ୍କର ଡ୍ରେନେଜ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ସବୁଠି ଚେଷ୍ଟା ହୁଏ ଯେତେବେଳେ ଆପଣଙ୍କର ବର୍ଷାଟା ମାନେ ଯେଉଁ 200 mm ହେଉ କି 50 mm ହେଉ କି 60 mm ଯାହା ହେଉ ତା'ର ନିୟରେଷ୍ଟ ପଏଣ୍ଟରେ ଦେ କ୍ରିଏଟେଡ୍ ଯେଉଁଠି ମାନେ ଚାଇନିଜ୍ ସିଟି ମାନେ ସେମାନେ କ୍ରିଏଟ୍ କରିଛନ୍ତି ଯେଉଁଟା କହୁଛନ୍ତି ସିଟି ସ୍ପଞ୍ଜେସ୍ ସ୍ପଞ୍ଜେସ୍ ମାନେ ସଂସନ୍ତ ଏରିଆ ସେମାନେ ତିଆରି କରିଛନ୍ତି ସେଠି ଯାଇ ପାଣିଟା ଆକୋମୋଡେଟ୍ ହେଉଛି ଦେନ୍ ଫର୍ଦର ସରିଲା ପରେ ବର୍ଷା ଫର୍ଷା ସରିଗଲା ପରେ ସେ ଇଏ କରେ କିନ୍ତୁ ଅନ୍ୟ ସିଟି ଦେଖିବେ ଜାପାନିଜ୍ ସିଟି ହେଉ କି ଆପଣଙ୍କର ଇଭେନ୍ ମୁମ୍ବାଇରେ ବି ଏ କନସେପ୍ଟ ଆରମ୍ଭ ହେଲାଣି ଯେଉଁ ଏତେ ସମୟ ହେଲା ପରେ
तार कनसेप्ट हो सिटी भितर क्लोज सिस्टम करके गुड़े डीप वेल क्रिएट करा पड़ो कारण जगू आम आकुफायर थी पा गड़िया गुड़ा रही जाऊला बर्तमान से गुड़ा ना तेणुक आमको आर्टिफिशियल ड्रेनेज जो कौच सब ड्रेनेज को कनेक्ट कर बहुत डीप माने सेफ्टी गार्ड नहीं बहुत डीप वेल क्रिएट कर जोटा सर अनालाइज कर जो पानी के पार कौन हो पार सो आमको चेस्टा करार अच्छी जो पानीटा मुवमेंट कर विदिन 5 to 7 मिनट ता भीतर जाएंगे स्टोर हो पार सो ता भीतर जब चाहिए आपको इंटरकनेक्ट करेंगे आप बड़ बड़ डीप वेल सागर सो दैट कौन होमें पाटा को जीक वर्षा है सेव कले देन जो बर्षा सरगल बर्षा तो कंटिन्यू 7 दिन 10 दिन हेनी 2 घंटा मानते 72 आवर हो पाए मैक्सीम 72 आवर हेपर तो ये हबार ना तापर कौन करें से पाटा को प्रपर्ली यूटिलाइज करें आईदर वी मेक इट टू इरीगेशन सिस्टम कि प्रपर्ली ड्रेनेज में धीरे धीरे कर छाड़पर तादे कौन हम सहरटा उपर प्रेसर हेनी कि आपण जो पा सप्लाई जो बर्तमान जो डिजाइनटा हो डिजाइनटार ही एक्चुअली रीजन से पिलाटे पिला कौन वयस्क लोक जी भी पड़े बचा संभव नुह कारण पानीर बर्तमान आम सिस्टमटा एमती डिजाइन हो जाए पा फ्लोटा बहुत स्पीड हो आप जोटा कहले जो पिलाटे वर्षा तमाम से एरिया बुली मधे धारणा थी जे मुठिक पलैले आराम से ये करमी काटिक पल इवेन आप स्कूल पिला भी देखु छोट पिला देखु सी तो सैकेल चलाउे पर्टिकुला जो पा थी रास्तार भी नर्माल दिन जो पटोल थोड़ा देखिए से जाकि पा भितर काटिक जी कहीं पाटा आग लोक छिटक गोटे गोटा गोटे कौन यहाँ गोटे खेल हिसाब से समस्ते निटा बेले नौला आम बेले छोटे से करूँ सो सेटा आसने कितु जो डिजाइनटा कराई जाए जो कंक्रीट बेड आप ड्रेनेज कंक्रीट सिस्टम सो पाटा जो न्यारो करे जो गोटे विराट बड़ चौड़ा था आम न्यारो करदे सो ऑटोमेटिकली फोर्स इफेक्ट होगा से जो फोर्स इफेक्ट हो ताफल इश्यू क्रिएट हो जाए यही जिनसा हो गोटे वर्तमान जोटा बर्तमान आम का 300 कोटी कहुला आगुरी 1000 कोटी कहुला हूँ तो भविष्य आहरी भी कहुपे मत लगुनि ये सब जिन खाली धड़ा किना खर्च करदे सब सल्यूसन हो जिन सांगे सांगे भी हेनी प्रथम जिनस हूँ जो मैंने गवर्नमेंट मेकानिज अच्छा आटलिस्ट बर्तमान एनश्योर करूँ जिते जो ड्रेन अच्छी से जाएंगे सैनेज वार्निंग सिस्टम लगातु मुँ कौन इवेंट भाया नो जमी कहला भाया मेफेयर होटेल कन्फरेन्स कला सब जाए फोटो थोदेबू सी नो जमी साइंटिफिक वे कराऊ विश्वर भल भल सहर मानकरांचल मानक सब सैनेज अच्छी से सैनेज सिस्टम करूँ जो एरिया डेंजरस सिस्टम अच्छी कम्युनिटी अर्गानाइजेसन ताक लगे से एरिया लोक मैंने इनवल्वमेंट करूँ इवेन दरकार पड़े स्कूल टीचर कि स्कूल स्टूडेंट को स्कूल मानक यार वर्कशॉप करूँ सो लोक मैंने जाणिया दरकार आम सिटा बर्तमान डिफरेन्ट लेवल जो 15 वर्ष 20 वर्ष तेज़ जो भाया पा फ्लो कि जो भाया सहर था बर्तन आ सी ना कारण से जिन नक कौन हम आम समस्ते बर्तन यहाँ हूँ किए 1000 कोटी किए 300 कोटी बर्तमान केन्द्र सरकार को आम कि देदेव किए राज्य सरकार को भी देदेव देन हनरेबल कोर्ट भी किसी अर्डर देदेव आप कभर कर दिखे सब एगुड़ा सब कौन कहे सर्ट टर्म सल्यूसन अच्छा आम सब कहीकि बाहर जागुटा देखते आप 100 कोटी 40 कोटी खर्च कले 40 कोटी कि 30 कोटी जहाँ भी पेपर बाहर पढ़ाटा तार कौन आउटकम कौन है तेणुक जिनस हूँ आप खाली पैसा गुड़ा अजस्र खर्च करने अपेक्षा या पर प्रॉपर साइंटिफिक वे डिस्कशन करूँ डिस्कशन करके आइडिया नहीं कि इम्प्लीमेंट कर मतलब लगे गुड़े समस्या समाधान भी एमती हो पाए जो पैसा भी सी खर्च न हो पाए फॉर एग्जांपल आप कौन समस्ते बहुत जिनस चली बर्तमान समस्ते क्लोज सिस्टम कर दिखाँ मत बेले बेले लगू जो क्लोज सिस्टम ना पिलाटा बची पार्था अच्छा कहना जो ड्रेन ओपन था मनकर हाइटा था कि सी पहरी जान था कि मनकर आउ जे किए फलोअप कर एक्सेस कर रिव्यू कर जो कलभर्ट टाइप क्लोज करदे किसी उपाय ना हाँ पेरिस लंडन में क्लोज सिस्टम अच्छे कौन सर्कुलर सिस्टम अच्छे क्लोज सिस्टम ओपन सिस्टम आगे आलोचना करवा बर्तमान समय एक ब्रेक नहीं जा ब्रेक पर आलोचना जारी रहा आम आलोचना करूचे ड्रेन पाई डिजाइन आम सहित रही टाउन प्लानर पीयूष राउत एवं इंजीनियर ललित पटनायक जल विशेषज्ञ पुणि थोड़े आलोचना को स्वागत करुचे ललित सर आलोचना आरंभ में आपन गोटे सुंदर डिजाइन टे आप कहते तो प्रकृत में 300 कोटी ए डिजाइन पाई ठीक हो बहुत पैसा तो मैंने अलरेडी खर्च कर सारी आज्ञा तेनाली जो प्रोब्लेम अच्छी जो जलबंदी समस्या होने हिसाब कर भुवनेश्वर 26टा जगह जल समस्या अच्छे तो से सब जगह को फास्ट अटैक करूँ से सेकेंड हूँ
ଯେଉଁ ପମ୍ପ ସିଷ୍ଟମ୍ଟା, ପମ୍ପ ସିଷ୍ଟମ୍ ସେମାନେ ବସିନାହାନ୍ତି, ଗୋଟେ ଗାଡ଼ିରେ ବୁଲେଇକିନି କରୁଛନ୍ତି। ସୋ ପମ୍ପ ସିଷ୍ଟମ୍ଟା ସେସବୁ ଯେଉଁଠି ପାଣି ପୁଲ୍ ହେଇଯାଉଛି ସେଠି ପମ୍ପିଂ ସିଷ୍ଟମ୍ଟା ପରମାନେଣ୍ଟ ସିଷ୍ଟମ୍ କରନ୍ତୁ। ତା'ପରେ ଆଉ ଗୋଟେ ଭଲ କଥା ଏଇ ଯେଉଁ ଆସିଲା, ଯେଉଁ ଦେଖନ୍ତୁ ବର୍ଷାଟା, ବର୍ଷା ଦିନରେ ବି ତିନି ମାସ ଭିତରେ ବି ଏ ଥରେ କି ଦୁଇଥର ଏମିତି ଲଘୁଚାପରେ ବେଶୀ ବର୍ଷା ହେଇଯିବ 200 mm, ନହେଲେ ନର୍ମାଲି ହେବନି। ତ ବର୍ଷକୁ ଯେଉଁ ଥରେ ଦୁଇଥର ହେବ, ଯେଉଁ ଅସୁବିଧା ଅଛି, ଦେଖନ୍ତୁ BMC କାଲି ଗୋଟେ ଆଲୋଚନା ଆମେ କଥା କରୁଥିଲୁ, BMC କ୍ୟାନ୍ ପୁଟ୍ ଏ କଣ୍ଟ୍ରୋଲ ରୁମ୍, କଣ୍ଟ୍ରୋଲ ରୁମ୍ରୁ ସବୁ ୱାର୍ଡ଼ ତାଙ୍କ ପାଖରେ ତ ସବୁ ଘର ନମ୍ବର ଅଛି, ଦେ କ୍ୟାନ୍ ସେଣ୍ଡ ମେସେଜ୍ ଡ୍ୟୁରିଂ ଇମର୍ଜେନ୍ସିଜ୍ ଯେ ଏତିକି ବର୍ଷା ହେବାର ଅଛି, ଯେମିତି ପାଣିପାଗ ସେ ଟିଭିରେ ଦେଖୁଛନ୍ତି ଲୋକ। ସବ ସିମିଲାରଲି ସବ ମେସେଜେସ୍ କ୍ୟାନ୍ ବି ସେଣ୍ଡ ଟୁ ଦି ପିପୁଲ୍ ଯେ ଆପଣଙ୍କ ଜାଗାରେ ଗୋଟେ କେବୁଲ୍ ଯାଉଛି ଖୋଳା ହେବ। ସୋ ଦେ ୱିଲ୍ ବି କସସ୍। ସୋ ସବୁ ପ୍ରକାର ସେ ଏରିଆର ଯେ ସ୍ମାର୍ଟ ସିଟି, ସ୍ମାର୍ଟ ଟେଲିଫୋନ୍ ସିଷ୍ଟମ୍ରେ କରିକି କମ୍ୟୁନିକେସନ୍ ବି ଆପଣ କରିପାରିବେ, ତାହେଲେ ଆପଣଙ୍କ ସେ ମାନେ ଲୋକମାନେ ଆୱାର୍ ହେଇଯିବେ ଘରୁ ବାହାରିଲା ଆପଣଙ୍କୁ। ସେ ପିଲା ପାଖରେ ଯଦି ଖବର ଥାନ୍ତା ଯେ ବର୍ଷା ଏଇଠି ତୁମ ଘର ପାଖରେ ପୁଲ୍ଟେ ହେଉଛି, ପାଣି ଏତିକି ଫ୍ଲୋ କରୁଛି, ତାହେଲେ ସେ ଯାଇନଥାନ୍ତା। ତ ସେଇ କନ୍ସର୍ଣ୍ଣଟା ସବୁ ସ୍ମାର୍ଟ ସିଟିରେ ଏଇଟା ହେବା ଦରକାର, ଏଇଟା ବହୁତ କମ୍ ପଇସା ଖର୍ଚ୍ଚ କରି କରିବେ। ଆଚ୍ଛା, ଯେଉଁ ବଡ଼ ବଡ଼ ଡ୍ରେନ୍ କଥା କହୁଛି, ବଡ଼ ବଡ଼ ଡ୍ରେନ୍ରେ ତ ଦେର୍ ଇଜ୍ ନୋ କମ୍ପ୍ରମାଇଜ୍। ଯେଉଁ 13 ବଡ଼ ଡ୍ରେନ୍ ଅଛି, ଦେଖନ୍ତୁ ବଡ଼ ଡ୍ରେନ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଛୋଟ ଛୋଟ ଡ୍ରେନ୍ଟା ମାନେ କ'ଣ ଗୋଟେ ମାନେ ଟ୍ରାଇବାଲ୍ ଫ୍ୟାକ୍ଟର, ଭାଇଟାଲ୍ ଫ୍ୟାକ୍ଟର ହେଉଛି ବଡ଼ ଡ୍ରେନ୍। ବଡ଼ ଡ୍ରେନ୍ର ସାଇଜ୍ ବଢ଼େଇବାକୁ ପଡ଼ିବ। ବଡ଼ ଡ୍ରେନ୍ର ସାଇଜ୍ ଯେତେବେଳେ ଆପଣ ନ ବଢ଼ିଛନ୍ତି, ସିଏ ମାନେ ପୁରା ବିପାତ କରିବ ଆମର ପାଣି ନେଇକି। ତେଣୁ ଯେଉଁ ପଇସାଟା 300 crore ଆସିଲା, ମୁଁ ଯାହା ଶୁଣୁଥିଲି ତାଙ୍କର ଏ BMC ତରଫରୁ ବୋଧେ ସେମାନେ ଦେ ଆର୍ ମେକିଂ ଅସ୍ ଆୱାର୍, କିଛି ସେମାନେ କରିଛନ୍ତି ମାନେ ବଡ଼ ସାଇଜ୍ର, ଯଥା ଆମର କସ୍ମସ୍ ପାଖରେ, କସ୍ମସ୍ ପାଖରେ ଯେଉଁଟା ଅଛି ଡ୍ରେନ୍ଟା, ଦେ ଆର୍ ମେଡ୍ ଇଟ୍ ଆରାଉଣ୍ଡ 30 feet ଅଧିକା କରିଛନ୍ତି। ତା'ପରେ ଦେଖନ୍ତୁ ଟୋଟାଲ୍ ଡ୍ରେନ୍ ହେଉଛି 1-10 ପର୍ଯ୍ୟନ୍ତ। 1ଟା ହେଲା ଆମର ସିଆଡ଼ୁ ଆସିଗଲା ଆପଣ କ୍ଲବ୍ ହାଉସ୍, ଯେଉଁଟା ପଟିଆ ପାଖରେ, ପଟିଆ ତଳକୁ ଆସିବେ ଆପଣ ଇଏ ଡମଣା ପାଖରେ, ସେଠି ପୁରା ନାଳଟା 50 feet ଥିଲା। ସିଏ ବର୍ତ୍ତମାନ ଆପଣ ଦେଖନ୍ତୁ ଜାମ୍ କରିଦେଇଛନ୍ତି, କ୍ଲବ୍ ହାଉସ୍କୁ ଦେଇଦେଲେ ଜାଗା, ଏପଟ ଘରକୁ ଦେଇଦେଲେ, ସେ ଜାମ୍ କରି ସେ ଡ୍ରେନ୍ଟା କଂକ୍ରିଟ୍ କରିଦେଇଛନ୍ତି। ଆଜ୍ଞା, ଟିକିଏ ବୁଦ୍ଧି ବେଶୀ ହେଇଛି ତ, ପୁରା କଂକ୍ରିଟ୍ କରିଦେଇଛନ୍ତି ଆଉ ଜାଗାଗୁଡ଼ା ବାହାର କରିଦେଇଛନ୍ତି। ତ ସେଇଠି ସେଇଟା ହେଉଛି 1 ଡ୍ରେନ୍, ସେଠି ବି ହୁଏ, ସେଠି ଯେହେତୁ କିଛି ଅସୁବିଧା ହେଇନି କିନ୍ତୁ ସେଠି ବି ଜାମ୍ ହେବ। ତା'ପରେ ଆସିଗଲା 2, 3 ବାଣିବାର, ଏମିତି ହେଇକି ଆସିଲା ଏପଟ। ଆଉ ମଝି ଯେଉଁ ଆମର ନିକୋ ପାର୍କଟା ହେଉଛି 10, ସେଇଟା ହେଉଛି ବଡ଼। ଦେଖନ୍ତୁ ତା'ର ସେମାନେ କରିଥିଲେ ଯେ ଜଳ ସଂରକ୍ଷଣ କରିବେ, ନିକୋ ପାଖରେ କରିଥିଲେ, ତଳେ ସତ୍ୟନଗର ପାଖରେ କରିଛନ୍ତି, ଆଉ ଗୋଟେ ଜାଗାରେ କରିଛନ୍ତି। ତ ସେହିସବୁ ଜାଗାରେ ପାଣିଗୁଡ଼ା ରଖିକି ଡିସ୍ଚାର୍ଜ କରିବେ, ମାନେ ପାଣି ରିଚାର୍ଜ କରିବେ, ବହୁତ ପ୍ରକାର ସିଷ୍ଟମ୍ ଅଛି। ଆଉ ଯେଉଁ ଡ୍ରେନ୍ଗୁଡ଼ା ଯାଏ ତା ସାଇଡ଼୍ରେ ଗୋଟେ ଏକ୍ସଟେଣ୍ଡେଡ଼ ହେଇକି ଗୋଟେ ୱେଲ୍ ଟାଇପ୍ର ହୁଏ, ଯେଉଁଟା ଆମର ପିଉଜ ବାବୁ ୱେଲ୍ ଟାଇପ୍ ହୁଏ, ତା'ହେଲେ ପାଣିଟା ସେଇଠି ସେଇ 4-5 kilometers ଭିତରେ ପାଣିଟା ରହିଯିବ, ପାଣିଟା ପୁରା ଫ୍ଲୋ କରିବା ଦରକାର ନାହିଁ। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ତଦାରଖ କରିକି ମାନେ ମାନେ BMC ସବୁ ପୁଟ୍ ଇଟ୍ସ ମାଇଣ୍ଡ। ଆମର ଓଡ଼ିଶାରେ ବହୁତ ଇଞ୍ଜିନିୟର ଅଛନ୍ତି ଆଉ ବହୁତ ନଲେଜ୍ ବି ଅଛି, ଖାଲି ସମସ୍ତଙ୍କୁ ଇନଭଲ୍ଭ କରିଥା, ପ୍ଲସ୍ ସେ ଲୋକାଲ୍ ଲୋକ, ଲୋକାଲ୍ ଲୋକଙ୍କୁ ଇନଭଲ୍ଭ କଲେ ବହୁତ ପ୍ରୋବ୍ଲେମ୍ ଆପଣ ତାଙ୍କର ସଲ୍ଭ ହେଇଯିବ। ତେଣୁ ଏଇ ଯେଉଁ 300 crore ସେହି ହିସାବରେ ସେମାନେ ଖର୍ଚ୍ଚ କରନ୍ତୁ, ଆଉ ସରକାର ତ ଦେବେ। ଆଉ ଯେଉଁ ଯାହା ଆମେ କଥା କରୁଥିଲୁ, ଏଇଟାକୁ ଚିଫ୍ ମିନିଷ୍ଟର ନିଜେ ଇଣ୍ଟରେଷ୍ଟ ନେବାର ଅଛି, ଯେମିତି ପୁରୀରେ ଇଣ୍ଟରେଷ୍ଟ ନେଇଥିଲେ, ସେମିତି ଏଠି ଇଣ୍ଟରେଷ୍ଟ ନେଲେ ଏ ସବୁ କାମ ମୁଁ ଭାବୁଛି ଠିକ୍ ହେଇଯିବ। ନିଶ୍ଚିତ ଭାବରେ ସବୁ କାମ ଠିକ୍ରେ ହେଇଯିବ। ପିୟୁଷ ସାର୍, ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ କର୍ମବର୍ଦ୍ଧି ଭୁବନେଶ୍ୱର ସହରରେ ଲୋକସଂଖ୍ୟା ବଢ଼ୁଛି, ବିଭିନ୍ନ ଅଞ୍ଚଳ ଏକ୍ସପେଣ୍ଡ ହେଉଛି ଭୁବନେଶ୍ୱର, ଏହା ଭିତରେ କିନ୍ତୁ ଯେତେ ସଂଖ୍ୟକ ଲୋକସଂଖ୍ୟା ବଢ଼ୁଛି ସେହି ପରିମାଣରେ ଡ୍ରେନ୍ ମଧ୍ୟ ସଙ୍କୁଚିତ ହୋଇଯାଉଛି। ଆଉ ସବୁଠୁ ବଡ଼ କଥା ହେଲା ପିୟୁଷ ସାର୍, ଯେ ବର୍ତ୍ତମାନ ଡ୍ରେନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ କଂକ୍ରିଟ୍ କରାଯାଉଛି, ଯାହାଫଳରେ ବର୍ତ୍ତମାନ ପାଣି ଛାଡ଼ିବାରେ ବିଳମ୍ବ ହେଉଛି। ଦେଖନ୍ତୁ ଡ୍ରେନ୍ଟା ଆମେ ଯେତେବେଳେ କହୁଛେ, ଗୋଟେ ବର୍ତ୍ତମାନ ସମସ୍ତେ କହୁଛନ୍ତି ନ୍ୟାଚୁରାଲ୍ ଡ୍ରେନ୍, ମୁଁ ଯେତେବେଳେ ଆର୍ଗ୍ୟୁମେଣ୍ଟ କଲେ ଇଟ୍ ହାଜ୍ ନୋ ମୋର ଏ ନ୍ୟାଚୁରାଲ୍ ଡ୍ରେନ୍, ଇଟ୍ ହାଜ୍ ବିକମ୍ ଏ ଆର୍ଟିଫିସିଆଲ୍ ଡ୍ରେନ୍, ସୋ ମ୍ୟାନ୍ମେଡ଼୍ ଡ୍ରେନ୍। ସୋ ଲଟ୍ ଅଫ୍ ପିପୁଲ୍ ଆର୍ ଆର୍ଗ୍ୟୁମେଣ୍ଟ ଏଇଟା କେମିତି ମ୍ୟାନ୍ମେଡ଼୍ ହେଇପାରିବ, ମ୍ୟାନ୍ମେଡ଼୍ ଏଇଥିପାଇଁ ହେଇପାରିବ, ଆପଣ ଦେଖନ୍ତୁ ଗୋଟେ ନ୍ୟାଚୁରାଲ୍ ଡ୍ରେନ୍ରେ କ'ଣ ଥିଲା, ଚାରିକଡ଼ ଖୋଲା ଥିଲା, ସେଠି ପାଣି 30-40 feet ହେବାର ନାହିଁ, ପାଣିଟା ନର୍ମାଲି ଆପଣଙ୍କ 5-2 feet ହିସାବରେ ସ୍ଲୋପ୍ କରି ସ୍ପ୍ରେଡ୍ ଆଉଟ୍ ହେଉଥିଲା। ସୋ ସ୍ପ୍ରେଡ୍ ଆଉଟ୍ ହେଲେ କ'ଣ, ଆପଣ ଯେଉଁଟା କହୁଛ ସମସ୍ତେ ଯେଉଁ ବୟସ୍କ ଲୋକମାନେ କହୁଛନ୍ତି, ଭୁବନେଶ୍ୱର ତାଙ୍କ ସମୟରେ ଏମିତି ଥିଲା 2 hours ପାଣି ଖାଲି ହେଉଥିଲା, ଘଣ୍ଟେ ଭିତରେ ଖାଲି ହେଉଥିଲା, ବର୍ତ୍ତମାନ ଯେଉଁ ଖାଲି ହେବ ସେ ଜାଗା କାହିଁ, ଆଜ୍ଞା ଜାଗା ତ ସବୁଠି ବନ୍ଦ ଥିଲା। ଆପଣ ଯେଉଁ ଡ୍ରେନେଜ୍ ଚାହିଁ ଯେଉଁ 63 kilometers ନା କେତେ କହୁଛନ୍ତି, ଯେଉଁ ଟୋଟାଲ 65 kilometers ଡ୍ରେନ୍ ଅଛି, ମୁଁ ତ କହିବି 300 crore ଖର୍ଚ୍ଚ କରିବା ଆଗରୁ କମ୍ସେ କମ୍ 30,000 ଖର୍ଚ୍ଚ କରିକି, 30 lakh ଖର୍ଚ୍ଚ କରିକି କିଛି ବିଶେଷଜ୍ଞ ଭୁବନେଶ୍ୱରରୁ ଆଇଡେଣ୍ଟିଫାଏ କରିକି ସେ 65 kilometers ଗୋଟେ ଦାଣ୍ଡି ମାର୍ଚ୍ଚ ଭଳିଆ ୱାକ୍ ହେଉ, ଆଜ୍ଞା ଆପଣ ସେତିକି ୱାକ୍ କଲେ ଆପଣ ବହୁତ ସମସ୍ୟା ସମାଧାନ ଜାଣିଦେବେ। ଆପଣ ଦେଖୁ ଡ୍ରେନେଜ୍ଟା ଯେତେବେଳେ ଆପଣ 3-4 feet କରିଦେଲେ, ଏକ ତ ଆଲାଇନମେଣ୍ଟ ଚେଞ୍ଜ ହେଇଗଲା,
ବର୍ତ୍ତମାନ ତାକୁ ସ୍କୁଇଜ୍ ବି କରିଦେଲେ, ସବୁଠୁ ଜିନିଷ ହେଉଛି ଯେଉଁ ଚେନ୍ ଷ୍ଟାଣ୍ଡ କଲେ ତାର ଦୁଇପଟ ସାଇଡ଼ କମ୍ସେ କମ୍ କିଛି ଜାଗା ଛାଡ଼ିବାର ଥିଲା, 10 ଫୁଟ ହଉ କି 100 ଫୁଟ ହଉ କି 50, ମୁଁ ତ କହିବା ଅନୁସାରେ ମିନିମମ୍ 10 ମିଟର ଲେଖା ଦୁଇପଟ ସାଇଡ଼ ଜାଗା ଛାଡ଼ିବାର ଥିଲା, ସେ ପ୍ରାଇଭେଟ୍ ଜାଗା ହେଉ କି ଗଭର୍ଣ୍ଣମେଣ୍ଟ ଜାଗା ହେଉ ଯାହା ବି ହେଉ। ସୋ ଭବିଷ୍ୟତ ପାଇଁ ଆମେ ତାପରେ କିଛି ସିଷ୍ଟମେଟିକ, ବର୍ତ୍ତମାନ ଆପଣ ଏମିତି ଜିନିଷ ହେଇଯାଇଛି, ଆପଣ ସେଠି ଦେଖିବେ ଠିକ୍ ଡ୍ରେନ୍ ଏବେ ଦେଖୁଛନ୍ତି ଫଟୋ, ଡ୍ରେନ୍କୁ ଲାଗିକି ଡ୍ରେନ୍ ଉପରେ ଲୋକ ଆପାର୍ଟମେଣ୍ଟ କରିସାରିଲେଣି, ଡ୍ରେନ୍କୁ ଲାଗିକି ଲୋକ ନିଜର ଘର କରିସାରିଲେଣି। ଆମେ ବେସିକାଲି ଯେଉଁ ଲୋକ ବି ରହୁଛେ ଆମେ ବି ନିଜେ ଭଲନେବୁଲ କ୍ରିଏଟ୍ କରୁଛେ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ମେକାନିଜମ୍ ଗୁଡ଼େ ସମୟରେ କ'ଣ ହେଉଛି, ପଲିଟିକାଲ ଆଉ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଏମିତି ହେଇଯାଇଛି, ଆଉ ଆମର ଯେଉଁ ଭୋଟ୍ ବ୍ୟାଙ୍କ ସିଷ୍ଟମ ରହୁଛି, ଆମେ ତାକୁ କିଛି ହଇରାଣ କରିବୁନୁ, ଆମେ ଚେଷ୍ଟା କରିବା ଡ୍ରେନ୍ଟା ବୁଲେଇକି ନେଉ, ଯେଉଁ ଡ୍ରେନ୍ଟା ଏମିତି ଯାଉଥିଲା ତାକୁ ଆମେ ଏମିତି ବୁଲେଇକି ନେବୁ। ବର୍ତ୍ତମାନ ପ୍ରକୃତି ତ ସେଇ ହିସାବରେ ଯିବନି, ପ୍ରକୃତି ତା ହିସାବରେ ଯିବ। ଆମର ଯେଉଁ ସିମ୍ପୁଲ ଏକ୍ଜାମ୍ପଲ କହିବି ଆପଣ, ଗୋଟେ ଏକ୍ଜାମ୍ପଲ ନେଦରଲ୍ୟାଣ୍ଡ ଗୋଟେ କଣ୍ଟ୍ରି, ଯେଉଁ କଣ୍ଟ୍ରିରେ 1950 ମସିହାରେ ବନ୍ୟା ହେଇଥିଲା, ତାପରେ ଆଉ ବନ୍ୟା ହେଉନି, ଆପଣ ମାନେ ବିଶ୍ୱାସ କରିବେନି। ସେମାନେ ଗୋଟେ ଏଇଭଳିଆ ପ୍ରୋଜେକ୍ଟ ଯେଉଁଟା କହୁଛି ତିଆରି କରି ଗୋଟେ ଜାଗା ଡିଫାଇନ୍ କଲେ, ସେ ଜାଗାରେ ବର୍ଷ ତମାମର ପାଣି ସେଭ୍ କରିକିରି ସେଠି ସେମାନେ ୱାର୍ଲଡ ଆକ୍ୱାଟିକ୍ ଚମ୍ପିଅନସିପ୍ କରିପାରୁଛନ୍ତି, କିନ୍ତୁ ଆମେ ଏଠି ସମସ୍ୟା, ଆମର ସବୁ ସଲ୍ୟୁସନ୍ ଥାଇକି ଆମେ ସମସ୍ୟା କ୍ରିଏଟ୍ କରୁଛେ। ସମସ୍ୟା ହେଉଛି ଆମେ ଯେହେତୁ ଆମ ଭିତରେ ଇଣ୍ଟରାକ୍ସନ୍ କରୁନେ, ଆମ ଭିତରେ ଯେଉଁ କହିଲେ ଯେଉଁଟା କହୁଥିଲେ ମୋ ପାଖରେ ନଲେଜ୍ ଅଛି, ସେ ମୋ ପାଖରେ ରହିଲା, ମୁଁ ଆସିକି ଟିଭିରେ କହିପାରେ କିନ୍ତୁ ସରକାରଙ୍କୁ କହିପାରିବିନି, ସରକାର ତାଙ୍କର ଯେଉଁ ଅଫିସରମାନେ ରଖୁଛନ୍ତି ସେମାନେ କହୁଛନ୍ତି ଆମେ ସବୁ କିଛି ଜାଣିଛୁ, ଏମାନେ କିଛି ଜାଣିନାହାନ୍ତି। ତାପରେ କ'ଣ ହେଉଛି, ଆମେ ଆଣୁଛୁ ବାହାର ସିଷ୍ଟମକୁ, ଆଣୁଛୁ ଫରେନ୍ ସିଷ୍ଟମକୁ, ଆଣୁଛୁ ଦେଶ ବାହାର ଲୋକଙ୍କୁ ଆଣୁଛୁ, ତାଙ୍କୁ ବୋଲୁଛୁ, ସିଏ ଯେଉଁଟା କହିଲେ ସେଇଟା ବେଦରେଗାର ହୋଇକି ସବୁ ଇମ୍ପ୍ଲିମେଣ୍ଟ ହୋଇଗଲା। ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ ହୋଇଛି, ଏ ଡ୍ରେନେଜ୍ ସବୁ ସେଇ ବାହାର ବ୍ୟକ୍ତିମାନେ କରିଛନ୍ତି। ଆଇଭେନ୍ ଆପଣ ଯେଉଁ କହିବେ ଯେଉଁ ମାଷ୍ଟର ପ୍ଲାନ୍ ହେଇଥିଲା, ଯେଉଁ IIT ଖଡ଼ଗପୁର ଯେତେବେଳେ ପ୍ରିପେୟାର କଲା, ଲୋକଙ୍କର ଭ୍ୟୁ ନେଲେନି, ଲୋକଙ୍କର ଯେଉଁ ପ୍ରକାର ଭ୍ୟୁ ନେବା କଥା ନେଲେ, ଫଳସ୍ୱରୂପ ଆପଣ ଦେଖନ୍ତୁ, ଆପଣ ଯଦି ସାଇଣ୍ଟିଫିକାଲ ତର୍ଜମା କରିବେ, ଇଭେନ୍ ଆମ କଥା ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟ ନିଜେ ରିଭ୍ୟୁ କରୁ, ଲାଷ୍ଟ 15-20 ବର୍ଷ ଭିତରେ କେତେ ଜାଗା କନଭର୍ଟ ହେଇଛି, ବିଲ ଜମି ଗୁଡ଼ାକୁ କନଭର୍ଟ କରିଦେଲେ, ଏସବୁ ଲୋ ଲାଇନ୍ ଏରିଆ ଥିଲା, ମାଷ୍ଟର ପ୍ଲାନ୍ ହିସାବରେ ଲୋ ଲାଇନ୍ ଥିଲା, ବର୍ତ୍ତମାନ କନଭର୍ଟ ହେଇଯାଇଛି ୟେଲୋ ଜୋନ୍ କି ଯେଉଁଟା ଆପଣଙ୍କର ଘର କରିବା ପାଇଁ, କେମିତି କନଭର୍ଟ ହେଲା, ଯେତିକି ଆପଣ ଯେମିତି କହିଲା ଭଳିଆ ଆପଣ ଯେମିତି ଗଛ ଗୋଟେ କାଟିଲେ 10ଟା ଗଛ ଲଗାଉଛନ୍ତି, ସେମିତି ଯଦି ଏଇ ଗଛ ଜାଗା କନଭର୍ଟ କରୁଛନ୍ତି, ତା ପାଇଁ ଜାଗା କ୍ରିଏଟ୍ କରନ୍ତୁ, କି ଜାଗା ଯଦି ଆପଣ କ୍ରିଏଟ୍ କରିପାରିବେନି ତାହେଲେ ଆପଣ ଆର୍ଟିଫିସିଆଲ ଟେକ୍ନୋଲୋଜି ୟୁଜ୍ କରନ୍ତୁ, ଯେଉଁଟା କହିଲା ମୁଁ ଯେଉଁ କହିଲି ଡିପ୍ ୱେଲ୍ କ୍ରିଏଟ୍ କରନ୍ତୁ, ଆକ୍ୱିଫାୟାର୍ କ୍ରିଏଟ୍ କରନ୍ତୁ, ସୋ ଅଦର ଇନଫ୍ରାଷ୍ଟ୍ରକ୍ଚର ଆମେ ଇନଭେଷ୍ଟ କରିବା ପଡ଼େ। ମୋ ଫ୍ରାଙ୍କଲି ସ୍ପିଙ୍ଗ ଆମର ରାସ୍ତାଘାଟ ଉପରେ ଆମେ ଯେତିକି ଖର୍ଚ୍ଚ କରୁଛେ, ଯେତିକି ଦିମାଗ ଲଗାଉଛେ ଘର ବାଡ଼ି କରିବା ପାଇଁ, ଆମେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ସିମ୍ପୁଲ ଇନ୍ଫୋସିଟିରେ ଇନ୍ଫୋ ଭ୍ୟାଲି ହେବ, ଅମକ ହେବ, ସମକ ହେବ କୁହାଗଲା, ହାଜ୍ ଏନିବଡ଼ି ଡିସ୍କସ୍ ହେବ ଡ୍ରେନେଜ୍ ସିଷ୍ଟମ ସୋରେଜ୍ ସିଷ୍ଟମ, କେହି ଆମେ ଡିସ୍କସନ୍ କଲେନି। ଯେତେବେଳେ ସବୁ ସେଠି ଘର ବାଡ଼ି ସବୁ ରେଡ଼ି ହେଇଯିବ, ତାପରେ ପୁଣି ଖୋଳା ଆରମ୍ଭ ହେବ, ସେ ଡ୍ରେନେଜ୍ କରିବା ପାଇଁ, ଡ୍ରେନେଜ୍ କଲାପରେ ସୋରେଜ୍ କରିବା ପାଇଁ ବିଭିନ୍ନ, ଫଳସ୍ୱରୂପ ଆମେ ଅଲ୍ଟିମେଟଲି ଏଇଭଳିଆ ସିଷ୍ଟମ କରି ଛାଡ଼ୁଛେ ଯେଉଁଟାକି ଆମର ଭଲନେରେବୁଲ ହେଉଛି, ଆଉ ୱାନ୍ସ ଇନ୍ ଏ ୱାଇଲ୍ଡ ଯଦି କିଏ ଯଦି ପଡ଼ିକି ମରିଗଲା କ'ଣ କଲା, ଯେଉଁଟା ରେକର୍ଡ ହେଲା ଆମେ ଉଠୁଛେ। ଆଜ୍ଞା ଲଲିତ ସାର୍, ଆପଣ ସମ୍ଭବତଃ ଶେଷ ପ୍ରତିକ୍ରିୟା ଦେଖନ୍ତୁ, ବର୍ତ୍ତମାନ ମେନହୋଲ୍ କରାଯାଇଛି, କିନ୍ତୁ ଆପଣ ଅନେକ ସମୟରେ ଦେଖନ୍ତୁ ଯଦି ମେନହୋଲ୍ରୁ ପାଣି ବାହାରକୁ ବାହାରୁଥିବ, ଅର୍ଥ ମେନହୋଲ୍ରେ ଯେତିକି ପାଣି ଯିବା କଥା, ଏକ୍ଜାକ୍ଟଲି ସେଇ କଥା ହିଁ ମୁଁ କହୁଥିଲି, ଯଦି ଡ୍ରେନ୍ଟାକୁ ଆପଣ ଠିକ୍ରେ ଡିଜାଇନ୍ କରିବେନି ତାହେଲେ ପାଣି ଜବରଦସ୍ତ ପଶିବ ଆଉ ମେନହୋଲ୍ରୁ ପାଣି ବାହାରିବ। ଆଚ୍ଛା ସେଇ ତ ଆମକୁ ଗୋଟେ ଯେଉଁଟା ମୁଁ କହୁଥିଲି ନାଳ କଥାଟା ମୁଁ ଗୋଟେ ମିନିଟ୍ରେ ସାରିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ବହୁତ ଜାଗାରେ ଫରେନ୍ ମିଳିଛି, ଏଇ ବି ହଲାଣ୍ଡରେ ତାଙ୍କର ସବୁ ୱାଟର୍ ୱେଜ୍ ଅଛି, ଯେଉଁ ୱାଟର୍ ୱେଜ୍ ଅଛି ଆମଷ୍ଟରଡ଼ାମରେ ପୁରା ୱାଟର୍ ୱେଜ୍ ଅଛି। ଆଚ୍ଛା ଦୋଜ୍ ୱାଟର୍ ୱେଜ୍ ଟେକ୍ କେୟାର ଅଫ୍ ଦି ସିପେଜ୍ ୱାଟର୍, ରେନ୍ ୱାଟର୍, ବୁଝିଲେ କି, ସବସ୍କ୍ୟୁଲି ଦେ ଡୁ ପମ୍ପିଙ୍ଗ ଆଉଟ୍ ଅଲସୋ। ଏନିୱେ କଥା ହେଉଛି, ଆପଣ ଯେତେବେଳେ ଡ୍ରେନ୍ଟା କରୁଛନ୍ତି ନ୍ୟାଚୁରାଲ ଡ୍ରେନ୍, ତା ସାଇଡ଼୍ରେ ଯେଉଁଟା କହିଲେ 10 ଫୁଟ୍ 10 ଫୁଟ୍ 10 ଫୁଟ୍ ଛାଡ଼ିବେ, ସେଠି ଫୁଲ ଗଛ ଲଗାଇବେ, ସି ଇଟ୍ ୱିଲ୍ ବି ଆଟ୍ରାକ୍ଟିଭ୍ ପ୍ଲେସ୍ ବିସାଇଡ୍ସ ବିଙ୍ଗ ଷ୍ଟର୍ ବଟର୍। ଏଗୁଡ଼ା ସବୁ ଷ୍ଟର୍ ବଟର୍ ଡ୍ରେନ୍, ଏଗୁଡ଼ା ନର୍ମାଲ୍ ଡ୍ରେନ୍ ନୁହନ୍ତି, ଏଗୁଡ଼ା ସବୁ ଷ୍ଟର୍ ବଟର୍, ଏଇ ସବୁ ପାଣିଗୁଡ଼ା ଭଲ ପାଣି। ତ ବର୍ତ୍ତମାନ ଯେଉଁଟା ସରକାର କରିବା କଥା କି BMC କରିବା କଥା, 2-3 ଜିନିଷ ଇମିଡ଼ିଏଟଲି କରିବା ଦରକାର, ସବୁ ଯେଉଁ ଡ୍ରେନ୍ ଫ୍ରେନ୍ରେ ଉପରେ ଘର ହେଇଛି ସେ ଜାଗାରୁ ସେ ଲୋକ ଜାଗାକୁ ଉଚ୍ଛେଦ କରନ୍ତୁ। ଆଜ୍ଞା ନମ୍ବର ୱାନ୍, ଯେଉଁ ଯେଉଁ ମେନ୍ ଡ୍ରେନ୍ ପାଖରେ ମେନ୍ ଡ୍ରେନ୍ ଜାମ୍ ରହୁଛି ତାକୁ ଯେଉଁଟା ମୁଁ କହିଲି ସେଇ ହିସାବରେ ସେମାନେ କରନ୍ତୁ। ଆଚ୍ଛା ଯେଉଁ ଯେଉଁ ଲୋକଙ୍କ ଜାଗା ଯିବ କି ଯେଉଁ ଯେଉଁମାନେ ସେଠି ଜବରଦସ୍ତି, ତାଙ୍କୁ ନେଇକି ସରକାର ଆଉ ଗୋଟେ ଜାଗାରେ ରଖନ୍ତୁ, କି ଆଉ ଗୋଟେ ତାଙ୍କର ଗୋଟେ ସିଷ୍ଟମ୍ ଅଛି TDR, ସେମାନେ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ତ ଏଠି ଓନ୍ଲି ମୁଁ କହୁଥିଲା, କେବଳ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ ଯଦି ଇଣ୍ଟରେଷ୍ଟ ନେବେ, ଏ କାମ 5 ବର୍ଷ ଭିତରେ ହେଇଯିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଲଳିତ ସାର୍ ଏବଂ ପୀୟୂଷ ସାର୍ ଅଧିକ ଆଲୋଚନା କରିଥିବାରୁ। ଏଇ ଆଲୋଚନା ଭିତରେ ଗୋଟିଏ ନିର୍ଦ୍ଦେଶ ବାହାରିଲା ଯେ ଆମକୁ ପ୍ରପର୍ ପ୍ଲାନିଂ ଦରକାର,
ଏବଂ ଜବରଦଖଲ ମଧ୍ୟ ଉଚ୍ଛେଦ କରିବା ଦରକାର, ଯାହାଫଳରେ ଆଗକୁ ହୁଏତ ଆଉ ଡ୍ରେନେଜ୍ ସମସ୍ୟା ଆମର ରହିବ ନାହିଁ। ସରକାର ତ ଖର୍ଚ୍ଚ କରିବେ, ସରକାର ତ ହାତକୁ ନେଇଛନ୍ତି, ସରକାର ମଧ୍ୟ ଗୁରୁତର ସହ ଘଟଣାକୁ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ହେଉଛି ଯେ ଯଦି ଆମେ ସୁଚାରୁ ରୂପେ ଏହାର ବିନିଯୋଗ କରିପାରିବା ତାହେଲେ ଆଗକୁ ହୁଏତ ଆଉ କାହାର ଜୀବନ ଯିବ ନାହିଁ ଏବଂ ଡ୍ରେନେଜ୍ ସୁବିଧା ସୁଧୁରିଯିବ। ସମସ୍ତ ରୁଚି ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।